ଗ୍ରାମ ହେଉଛି ବିଜୁ ପଟ୍ଟନାୟକର ଗ୍ରାମ। ବିଜୁ ବାବୁ ଯେତେବେଳେ ଏ ରାସ୍ତାରେ ଯାଆନ୍ତି, ସିଏ ପଦରେ ଥାଆନ୍ତୁ, ପଦବୀରେ ଥାଆନ୍ତୁ ନଥାନ୍ତୁ, କ୍ଷମତାରେ ଥାଆନ୍ତୁ ନଥାନ୍ତୁ, ଯଦି କେହି ଗୋଟିଏ ଭାଇ ଏଇ ଗୁଜୁରାଟର ରାସ୍ତାରେ ଛିଡ଼ା ହେଇକି ପଇଡ଼ଟିଏ ଦେଖେଇବ, ସିଏ ମଧ୍ୟ ଅଟକିକି ପଇଡ଼ ପିଇକି ଯାଆନ୍ତି। ଅନେକ ବିଶ୍ୱାସ କରିପାରିବେ ନାହିଁ, ବିଜୁବାବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୋଟିଏ ଥିଲା, ଯେଉଁ ଯାହାକି ଆପଣ ଜାଣିଥିବେ, ବାଲିଆପାଳ ଘାଟି ଆନ୍ଦୋଳନ। ସେଠି ସଭା ଥିଲା। ଏଠି ଅନ୍ତବାବୁ, ତାଙ୍କର ଅନ୍ୟ ବନ୍ଧୁ ଯିଏକି ଥିଲେ ଆମର ସରପଞ୍ଚ, ସିଏ ବି ଅନ୍ତବାବୁ, ଏବଂ ତା ସହିତ କିଛି ମୁସଲମାନ ଭାଇ ଭଉଣୀ, ସେମାନେ ଛିଡ଼ା ହେଇ ମୁଖ୍ୟମନ୍ତ୍ରୀଙ୍କୁ କହିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ତ ହେଇନାହାନ୍ତି, ସିଏ ସେତେବେଳେ ବିରୋଧୀ ଦଳ ନେତା। ସେ କହିଲେ ଯେ ସାର୍, ଆପଣ ଆମ ସ୍କୁଲକୁ ଯିବେ। କହିଲେ, ଦେଖ, ଆଗରୁ ପ୍ରୋଗ୍ରାମ କରନା, ଆଉ ମୁଁ ଗୋଟେ ବ୍ୟସ୍ତ ଅଛି, କ'ଣ କରିବା? ନା, ଆପଣଙ୍କୁ ଯିବାକୁ ପଡ଼ିବ। ସେ ଗଲେ। ସିଏ କହିଲେ ଯିବା ଆସିବା, 5 ମିନିଟ୍ ପାଇଁ କହିଲେ, କିନ୍ତୁ ସେ ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ରହିଲେ ଏବଂ ବହୁ କଥା ଆମର ଏଠୁ ଦାବି ହେଲା। କିଏ କହିଲା, ଜ୍ଞାନ ପଟ୍ଟନାୟକଙ୍କ ନାଁରେ ଏଠି ଗୋଟେ ଏକ ଅନୁଷ୍ଠାନ ଆମେ କରିବାକୁ ଚାହୁଁଛୁ, ଆପଣଙ୍କ ସହଯୋଗ ଦରକାର। କିଏ ବି କହିଲେ, ଏଠି ଗୋଟେ ITI ହେବା ଦରକାର, ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ମଦ୍ରାସାର ଉନ୍ନତି ହେବା ଦରକାର। ବିଜୁବାବୁ କହିଲେ, ତମେ ସବୁ ଅପେକ୍ଷା କର, ମୁଁ ଆସିଲେ ତାକୁ ନିଶ୍ଚିତ ଭାବରେ ତା ପ୍ରତି ଧ୍ୟାନ ଦେବି। ମୋଟ ଉପରେ ବିଜୁବାବୁ ଜଣେ ଖାଲି ମହାନ ବ୍ୟକ୍ତିତ୍ୱ ନଥିଲେ, ସେ ଗୋଟେ ଧର୍ମ ନିରପେକ୍ଷର ପ୍ରତୀକ ଥିଲେ। ସେ ମଧ୍ୟ ଯାହା କରିଛନ୍ତି ଆମ ରାଜ୍ୟ ପାଇଁ, ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ, ଭଦ୍ରକ ପାଇଁ, ଅନ୍ୟମାନେ କେହି କରିପାରିବେ ନାହିଁ। ଭଦ୍ରକ ଜିଲ୍ଲା ଯଦି ହେଇଥାଏ, ସେ କେବଳ ବିଜୁବାବୁଙ୍କ ଯୋଗୁଁ ସମ୍ଭବ ହେଇପାରିଲା। ଆଜି ତାଙ୍କ ଏବଂ ତାଙ୍କର ସମୟରେ ମଧ୍ୟ ବି ଡାକରା ଦିଆହେଇଥିଲା ଯେ କ'ଣ, ବିଜୁବାବୁଙ୍କର ସ୍ଲୋଗାନ ଥିଲା ଯେ ଗାଁକୁ କାମ, ମାଆକୁ ସମ୍ମାନ, ଇଏ ହେଉଛି ଜନତା ଦଳର ଅନ୍ୟ ନାମ। ସେଇକୁ ଆଧାର କରି ଆଜି ନବୀନ ବାବୁ ମାଆଙ୍କୁ ଆତ୍ମନିର୍ଭରଶୀଳ କରିବା, ସ୍ୱାବଲମ୍ବୀ କରିବା, ମାଆଙ୍କର ସ୍ୱତନ୍ତ୍ର ପରିଚୟ କରିବା, ଆଜି ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବିଭାଗ, ମିଶନ ଶକ୍ତି ବିଭାଗ ଗଠନ କରିବା, ଆଜି ମାଆମାନଙ୍କୁ ସମ୍ମାନ ଦେବା, ଆଜି ଗୋଟେ ଭାରତବର୍ଷର ଏକ ସ୍ୱତନ୍ତ୍ର ସ୍ଥାନ ସେ ଅଧିକାର କରିପାରିଛନ୍ତି। ଯେଉଁ କଥା ଆମର ସରପଞ୍ଚ ମହୋଦୟ ଏଠି କହୁଥିଲେ, ଆଗରୁ ଆମେ ମଧ୍ୟ ଆମର ଭୋକିଲା ରହୁଥିଲେ, ଖାଦ୍ୟ ଆମ ପାଇଁ ନଥିଲା, ଚାଉଳ ଅଭାବ ପଡ଼ୁଥିଲା, ବେଙ୍ଗଲ ଆଡ଼ୁ ଚାଉଳ ଆସୁଥିଲା। କିନ୍ତୁ ଆଜି ଅବସ୍ଥା କ'ଣ ହେଇଛି? ଉତ୍ପାଦନରେ ଆମେ ଭାରତବର୍ଷରେ ଶ୍ରେଷ୍ଠ ଉତ୍ପାଦନକାରୀ ରାଜ୍ୟ ହିସାବରେ ଚାରି ଚାରି ଥର ନୁହେଁ, ପାଞ୍ଚ ଥର ପର୍ଯ୍ୟନ୍ତ ଆମେ ପୁରସ୍କାର ପାଇଲେଣି ଯେ ବେଷ୍ଟ ପ୍ରଡକ୍ଟ ଷ୍ଟେଟ୍ ହିସାବରେ, ଏବଂ ଯେ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ଆମକୁ ସମ୍ମାନିତ କରିଛି। ଖାଲି ଗୋଟିଏ କଥାରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ଯେଉଁ ଯୋଜନା ମାନ୍ୟବର ନବୀନ ବାବୁ କରିଛନ୍ତି, ସେ ଯୋଜନା ଗୁଡ଼ିକ ଏତେ ଲୋକପ୍ରିୟତା ହାସଲ କରୁଛି। ସେ ମମତା ଯୋଜନା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ ବା ଖାଦ୍ୟ ସୁରକ୍ଷା ଯୋଜନା ହେଉ, ଏ ଯୋଜନା ଗୁଡ଼ିକ ଏତେ ପ୍ରଶଂସିତ ହେଉଛି, ଯାହାଫଳରେ ଏ ପ୍ରଶଂସାକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ନବୀନ ବାବୁଙ୍କୁ ଲୋକ ଭଲ ପାଉଛନ୍ତି। ନବୀନ ବାବୁଙ୍କ କାର୍ଯ୍ୟରେ ଲୋକଙ୍କର ବିଶ୍ୱାସ ଅଛି। ନବୀନ ବାବୁକୁ ଚାହୁଁଛନ୍ତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏବଂ ନବୀନ ବାବୁକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ତାଙ୍କର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଯିଏ ଥିବ, ସେ ଜିତିବା ଦରକାର, ଏବଂ ତାଙ୍କୁ ଆହୁରି ଶକ୍ତିଶାଳୀ କରିବାକୁ ହେଲେ ଯିଏ MP ପ୍ରାର୍ଥୀ ଥିବେ, ତାଙ୍କୁ ମଧ୍ୟ ଜିତିବା ଦରକାର। ସେଇଥିପାଇଁ ଆମର ଲୋକଙ୍କର ସଂକଳ୍ପ, ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶକୁ ଚରମ ସୀମାରେ ପହଞ୍ଚାନ୍ତୁ, ଏବଂ ସିଏ ଯେଉଁଠି ପ୍ରାର୍ଥୀ ବିଜେଡ଼ିର ଛିଡ଼ା କରେଇଛନ୍ତି, ସେ ପ୍ରାର୍ଥୀ ଯିଏ, ଯେଉଁ ନିର୍ବାଚନ ମଣ୍ଡଳୀ ହଉ, ଭଦ୍ରକ ନିର୍ବାଚନ ମଣ୍ଡଳୀ ହଉ, ଭଣ୍ଡାରୀ ପୋଖରୀ ହଉ, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଦ୍ୱାରା ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରେଇ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା, ଇଏ ହେଉଛି ଓଡ଼ିଶାବାସୀଙ୍କ ସଂକଳ୍ପ। ଇଏ ମଧ୍ୟ ଭଦ୍ରକବାସୀଙ୍କ ସଂକଳ୍ପ। ଇଏ ମଧ୍ୟ ଆମର ବହୁଦରଡ଼ା ବାସୀଙ୍କ ସଂକଳ୍ପ। ବିଜୁ ଜନତା ଦଳ ବହୁଦରଡ଼ା, ଇଏ ଗୋଟେ ଅଣ କଂଗ୍ରେସ ହେଉଛି ପଞ୍ଚାୟତ। ଏଠି ବିଜୁ ବାବୁଙ୍କୁ ଭଲ ପାଆନ୍ତି ଲୋକମାନେ। ଏଠି ବିଜୁ ବାବୁଙ୍କ ନେତୃତ୍ୱରେ ଜନତା ଦଳର ସରକାର ଗଠନ ବେଳେ ଏଠି ନେତୃତ୍ୱ ଯେଉଁମାନେ ଥିଲେ, ସେଠି ସଂଖ୍ୟା ଆମେ ଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ଶାସନ କ୍ଷମତାକୁ ଆସିଲୁ ଏବଂ ତାକୁ ଆଜି ବଜାୟ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ, ସେ ଗାଁକୁ ଆସିଛନ୍ତି, ବିଜୁବାବୁ ଆସିଛନ୍ତି। ଆଜି ଯିଏ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଫୁଲ୍ଲ ସାମଲ, ଏ ମାଟି ସହିତ ଓତପ୍ରୋତ ଜଡ଼ିତ ସାଧାରଣ ଲୋକଟିଏ। ପ୍ରଫୁଲ୍ଲ ବାବୁଙ୍କ ନାଁ ଶୁଣିଲା ପରେ ସେ ସ୍ୱତଃପ୍ରବୃତ୍ତ ଭାବରେ ଆଜିର କର୍ମୀ ସମାବେଶରେ ଆପଣମାନେ ତାହା ଦେଖି ପାରୁଥିବେ। ଆମେ କାହାକୁ କେହି ଅଛୁପା ନାହିଁ। ଆପଣମାନେ ବିଭିନ୍ନ ଜାଗା ବୁଲୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ଲୋକଙ୍କର ମନ କଥା ବି ଜାଣୁଛନ୍ତି। ଏଠି ବହୁଦରଡ଼ା ଗ୍ରାମ ପଞ୍ଚାୟତରେ ମୋର ମା ମାନେ, ମୋର ମୁରବୀ ମାନେ, ମୋର ଯୁବକ ମାନେ, ମୋର ମାଇନର ସଂଖ୍ୟାଲଘୁର ଭାଇମାନେ ସମସ୍ତେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି ଏବଂ ଆମ ପ୍ରତି ଯେଉଁ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, ତାକୁ ଆଜି ଆମେ ପାଥେୟ କରି ଆଜି ବିଜୁ ଜନତା ଦଳ ଆଗକୁ ବଢ଼େଇବାର ବହୁଦରଡ଼ା ଗ୍ରାମ ପଞ୍ଚାୟତରେ ସେଇମାନଙ୍କ ଶ୍ରେୟ, ସେଇମାନଙ୍କ ଆଶୀର୍ବାଦ, ଯେଉଁମାନେ ଆମକୁ ଏଠି କହିବା ପାଇଁ ସୁଯୋଗ ତିଆରି କରିଛନ୍ତି, ଆମକୁ ଏଇ ଜାଗାରେ ପହଞ୍ଚନ୍ତି। ତାଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ। ବହୁଦରଡ଼ାର ଜନସାଧାରଣ ଏ ପରିଚୟ ମୋତେ ଦେଇଛନ୍ତି। ସବୁବେଳେ ମୁଁ ବହୁଦରଡ଼ାର ଲୋକଙ୍କ ସେବାରେ ରହିଛି ଏବଂ ଲୋକର ସେବା ଶେଷ ପର୍ଯ୍ୟନ୍ତ କରୁଥିବି। ସେମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ଅତୁଟ। ବହୁଦରଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯେଉଁ କର୍ମୀ ସମ୍ମିଳନୀ ହେଉଥିଲା, ଏଠାର ଏଇ ଯେଉଁ ପଞ୍ଚାୟତବାସୀମାନଙ୍କ ବହୁତ ଉତ୍ସାହିତ ଥିଲେ, କାହିଁକିନା ଏ ପଞ୍ଚାୟତ ହେଉଛି ଏକ ଅଣ କଂଗ୍ରେସ ଅଣ ବିଜେପିର ପଞ୍ଚାୟତ। ଏ ପଞ୍ଚାୟତରେ ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇଛି ବିଗତ ଦିନରେ ଜନତା ଦଳ ସମୟରେ, ଏବେ ବି ବିଜୁ ଜନତା ଦଳ ସମୟରେ। ତେଣୁ ଏ ପଞ୍ଚାୟତ ସବୁବେଳେ ବିଜୁ ଜନତା ଦଳ ସହିତ ଅଛି ଏବଂ ନବୀନ ପଟ୍ଟନାୟକ ସହିତ ଅଛି।